ଇତିହାସ କେବଳ ଅତୀତର ଅଧ୍ୟାୟ ନୁହେଁ, ଭବିଷ୍ୟତର ଆଇନା। ସେଥିପାଇଁ ଯୁବଶକ୍ତି ଇତିହାସକୁ ଅନୁଭବ କରିବା ଉଚିତ। ଓଡ଼ିଶାର ବିବିଧତା ଭରା ସମୃଦ୍ଧ ଇତିହାସ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଓଡ଼ିଶା ଇତିହାସରୁ ଆମକୁ ପୁରା ଭାରତର ସାମର୍ଥ୍ୟ ଦେଖିବାକୁ ମିଳେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପରି ବ୍ୟକ୍ତିତ୍ୱ ବିରଳ, ଯିଏକି ସ୍ୱାଧୀନତା ପାଇଁ ନିଜର ଜୀବନକୁ ସମର୍ପିତ କରିଥିଲେ। ସେ ଏଭଳି ବ୍ୟକ୍ତିତ୍ୱ ଯିଏ ଇତିହାସ ସୃଷ୍ଟି କରିଛନ୍ତି ଆଉ ଇତିହାସ ଲେଖିଛନ୍ତି। ଏପରି ମହାନ ବ୍ୟକ୍ତିମାନେ ଇତିହାସର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସ୍ୱାଧୀନତା ସଂଗ୍ରାମ ସେନାନୀ ଭାବେ ତାଙ୍କୁ ଜେଲ୍ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନପ୍ରତିନିଧି ଭାବରେ ହରେକୃଷ୍ଣ ମହତାବ ଯେଉଁ ଦଳର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେହି ଦଳର ସରକାରଙ୍କ ଜରୁରୀକାଳୀନ ନିଷ୍ପତ୍ତିକୁ ବିରୋଧ କରି ଜେଲ୍ ଯାଇଥିଲେ। स्वाधीनता सेनानी ही मानते थे और वो जीवन पर्यंत स्वाधीनता सेनानी बने रहे। ये बात आज के जनप्रतिनिधियों को हैरत में डाल सकती है कि जिस पार्टी से वो मुख्यमंत्री बने थे आपातकाल में ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପଣ୍ଡିତ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବଙ୍କ ଭଳି ସଂଗ୍ରାମୀ ଏବଂ ପାଇକ ବିଦ୍ରୋହ ଭଳି ଦେଶ ସ୍ୱାଧୀନତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସ୍ୱାଧୀନତା ଆନ୍ଦୋଳନରେ ଆଦିବାସୀଙ୍କ ଅନନ୍ୟ ଯୋଗଦାନ ରହିଥିବା କହିଥିଲେ ମୋଦି। କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ବାଣିଜ୍ୟରେ ବି ଓଡ଼ିଶାର ସମୃଦ୍ଧ ଇତିହାସ ତାର କଳା ଭାସ୍କର୍ଯ୍ୟରେ ରହିଛି ବୋଲି କହିଛନ୍ତି ମୋଦି। ଆପ ଦେଖି ଓଡ଼ିଶା କି ବିଶାଳ ସମୁଦ୍ରୀ ସୀମା ଏକ ସମୟ ଭାରତ କେ ବଡ଼େ ବଡ଼େ ପୋର୍ଟସ ଔର ଆନ୍ତରାଷ୍ଟ୍ରୀୟ ବ୍ୟାପାର କା କେନ୍ଦ୍ର ହୁଆ କରତି ଥି। ଇଣ୍ଡୋନେସିଆ, ମଲେସିଆ, ଥାଇଲ୍ୟାଣ୍ଡ, ମ୍ୟାମାର ଔର ଶ୍ରୀଲଙ୍କା ଜୈସେ ଦେଶ କେ ସାଥ ୟହାଁ ସେ ଯୋ ବ୍ୟାପାର ହୋତା ଥା ବୋ ଓଡ଼ିଶା और भारत की समृद्धि का बहुत बड़ा कारण था। कुछ इतिहासकारों ने शोध तो यहाँ तक बताते हैं कि ओडिशा के कोणार्क मंदिर में जिराफ की तस्वीरें हैं। इसका मतलब ये हुआ कि इस बात का सबूत है कि ओडिशा के व्यापारी अफ्रीका तक व्यापार करते थे। ଭାରତରେ ସନ୍ତୁଳିତ ବିକାଶର ଆବଶ୍ୟକତା ରହିଛି, ନହେଲେ ଆମର ଦକ୍ଷତାକୁ ସମ୍ପୂର୍ଣ୍ଣ ବ୍ୟବହାର କରିପାରିବା ନାହିଁ ବୋଲି କହିଛନ୍ତି ମୋଦି। ଦେଶର ପଶ୍ଚିମ ଭାଗରେ ଆର୍ଥିକ ଗତିବିଧି ଦୃଶ୍ୟମାନ ହେଉଥିବା ବେଳେ ପୂର୍ବ ଭାରତ ଖଣିଜ ସମ୍ପଦରେ ଭରପୁର। ପୂର୍ବ ଭାରତରେ ଦେଶର ଅଦ୍ଭୁତ ସାମର୍ଥ୍ୟ ରହିଥିବା କହିଛନ୍ତି ମୋଦି। କି ଜୈସେ ଭାରତ କା ପଶ୍ଚିମୀ ଭାଗ ଅଗର ଆମ ହିନ୍ଦୁସ୍ତାନ କା ନକ୍ସା ଲେକର କେ ବୀଚ ମେଁ ଏକ ରେଖା ବନା ଦେ ତୋ ପଶ୍ଚିମ ମେଁ ଆପକୋ इन दिनों प्रगति समृद्धि सब नज़र आएगा, आर्थिक गतिविधि नज़र आएगी नीचे से लेकर के ऊपर तक। लेकिन पूरब में जहाँ इतने प्राकृतिक संसाधन है, जहाँ इतने क्रिएटिव माइंड है, अद्भुत ह्यूमन रिसोर्स है हमारे पास पूरब में, चाहे उड़िया हो, चाहे बिहार हो, चाहे बंगाल हो, आसाम हो, नॉर्थ ईस्ट हो, ये पूरा एक ऐसी अद्भुत सामर्थ्य की पूंजी पड़ी है। अकेला ये इलाका ही डेवलप हो जाए ना, हिंदुस्तान कभी पीछे नहीं हट सकता। ओडिशा इतिहास पुस्तक रो हिंदी अनुवाद द्वारा जातीय स्तर रे ओडिशा रो इतिहास जानी परिबे लोके। ओडिशा ओ ओडियांकु सबबळे प्रधानमंत्री गुरुत्व देय आसीथिबा कहिसेंती केंद्रमंत्री धर्मेंद्र प्रधान। से कहिसेंती मान्यता प्राप्त 6 प्राचीन भाषा मध्यरे रहिछि ओडिया। ସ୍ୱାଧୀନତା ପରେ ଦେଶରେ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମୋଦିଙ୍କ ଶାସନରେ ହଳଧର ନାଗଙ୍କ ଭଳି ସାଧାରଣ ବ୍ୟକ୍ତିତ୍ୱଙ୍କୁ ହିଁ ପଦ୍ମ ପୁରସ୍କାର ମିଳିପାରିଲା। ସେହିଭଳି ସିଲୁ ନାୟକଙ୍କ ମିଲିଟାରୀ ପ୍ରଶିକ୍ଷଣ କଥା କହିଥିଲେ କେନ୍ଦ୍ରମନ୍ତ୍ରୀ। ପୁସ୍ତକ ଉନ୍ମୋଚନ ପାଇଁ ଅନୁରୋଧ ରକ୍ଷା କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ପୁସ୍ତକର ହିନ୍ଦୀ ଅନୁବାଦ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେରିତ କରିଥିଲେ ବୋଲି କହିଛନ୍ତି ଭର୍ତ୍ତୃହରି। ଏଥିପାଇଁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।
ସେହିପରି ପୁସ୍ତକ ଅନୁବାଦ ପାଇଁ ଡକ୍ଟର ଶଙ୍କରଲାଲ ପୁରୋହିତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। आभार प्रकट करूंगा महता फाउंडेशन को, विशेष करके भरतोरी जी को और शंकरलाल पुरोहित जी को। उन्होंने ये कृति को हिंदी में रूपांतरित करने का मौका दिया, लेकिन मैं फिर प्रधानमंत्री जी के पास उड़ीसा की ओर से आभार प्रकट करूंगा कि 73 साल के बाद ऐसे प्रधानमंत्री जी ने उड़ीसा की कई सारे प्रथम कीर्ति स्थापित किए हैं। शायद पहला देश की पिछले दिनों में जिन्होंने भी जिम्मेवारी संभाली देश की, सबने उड़ीसा की चिंता किया होगा, किया भी है। लेकिन मैं खुले दिल से उड़ीसा की ओर यह कहना चाहूंगा, आजादी के बाद शायद माननीय प्रधानमंत्री नरेंद्र मोदी पहला प्रधानमंत्री होंगे जो उड़ीसा के बारे में इतना चिंता किया। असल में एक मन में था, पर इसको और आगे बढ़ाया जो हमारे मंच पर विराजमान हैं धर्मेंद्र प्रधान जी ने। करीब 1.5 साल या 2 साल पहले ऐसे ही बात करते करते सेंट्रल हॉल में उन्होंने कहा कि मैं जहाँ भी जाता हूँ हिंदी भाषी इलाकों में, उड़ीसा का वीर गाथा, उड़ीसा का त्याग और तपस्या का जो इतिहास है ज़्यादातर लोग जानते नहीं हैं। हम तो बस उड़ीसा में ही इसके बारे में चर्चा करते हैं, और जो अध्यापक हैं विभिन्न यूनिवर्सिटी में वो शायद जानते होंगे, पर ज़्यादातर लोग उड़ीसा के पूर्णांग इतिहास के बारे में जानकारी नहीं है। तो ऐसा क्यों नहीं हम करते कि पिताजी के जो उड़ीसा इतिहास का किताब उड़िया में छपी है और अंग्रेजी में छपी है, उसका हिंदी अनुवाद करें। पुस्तक उन्मोचन उत्सव को वर्चुअल माध्यम रे कटक, सोनपुर, मयूरभंज भले राज्यर अनेक स्थान रे लोके देखिथिले। निश्चित भाबे प्रत्येक ओडियांग पई एदा खुशर दिवस जे माननीय प्रधानमंत्री से समय दे जे बही उन्मोचित करचंती, एवं ता द्वारा ए जो बहीर आहुरी गांभीर्य एवं मूल्यबोध सबआडे व्याप्ति ହେଇ ପାରିବ। ଆଜି ଯେଉଁ କଥାଟି ହେଲା ହରିକୃଷ୍ଣ ମହତାବଙ୍କର ଯେଉଁ ତାଙ୍କର ଯେଉଁ ଇତିହାସ ଓଡ଼ିଶା ଉପରେ, ଓଡ଼ିଶା ଇତିହାସ ତାକୁ ହିନ୍ଦୀ ରୂପାନ୍ତର ହୋଇକି ସେଇଟା ପବ୍ଲିଶ ହେଲା, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଏବଂ ଆମର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ଭାଇ ମଧ୍ୟ ଓଡ଼ିଶା ବିଷୟରେ ବହୁତ ବଢ଼ିଆ କଥା କହିଲେ, ଭର୍ତ୍ତୃହରି ମହତାବ ଆମର ଏମ୍ ପି ସି ଏ ମଧ୍ୟ ବଢ଼ିଆ କଥା କହିଲେ। ତେଣୁ ଆଜିର ମାହୋଲଟା ନିଶ୍ଚିତ ଭାବରେ କହିବି ଗୋଟେ ଓଡ଼ିଶା ପାଇଁ ଗୋଟେ ବଢ଼ିଆ ମାହୋଲଟେ ତିଆରି ହେଲା, ଏବଂ ଏ ଦିନଟା ପୁରା ଯୁଗ ଯୁଗ ରହି ଯୁଗ ଯୁଗ ଧରି ଏଇ ଦିନଟା ପୁରା ରହିବ ଯେ ଓଡ଼ିଶାର ବିକାଶ ପାଇଁ ସମସ୍ତେ ଚିନ୍ତା କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ହେବା ଦରକାର, ମହତା ଫାଉଣ୍ଡେସନ ରୂପେ ବହୁତ ମାନେ ତାଙ୍କୁ ଉଠେଇବା ଦରକାର। ତାପରେ ଓଡ଼ିଶାର ଯେଉଁ ଇତିହାସ, ଓଡ଼ିଶା ସରକାର ସେଥିରେ ବି ମହତାଙ୍କୁ ସମ୍ପୂର୍ଣ୍ଣ ସ୍ଥାନ ଦେବା ଦରକାର। ଖାଲି ଆମେ ଜଣେ ଦୁଇ ଜଣ ମହାପୁରୁଷଙ୍କୁ ନେଇ କେବେ ହେଲେ ଉପରକୁ ଉଠିପାରିନି, ଆମେ ମଲ୍ଟିପୁଲ ବହୁତ ମହାପୁରୁଷଙ୍କୁ ନେଇକି ବିଶ୍ୱରେ ଚିହ୍ନିବାକୁ ପଡ଼ିବ, ଭାରତରେ ଚିହ୍ନିବାକୁ ପଡ଼ିବ, ଆମର ହୃତ ଗୌରବକୁ ଫେରାଇ ଆଣିବ। ଡକ୍ଟର ହରେକୃଷ୍ଣ ମହତାବ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ପ୍ରମୁଖ ଯୋଦ୍ଧା ଥିଲେ, ଯିଏକି 1946 ରୁ 1950 ପର୍ଯ୍ୟନ୍ତ ଏବଂ 1956 ରୁ 1961 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଅହମ୍ମଦନଗର ଦୁର୍ଗ ଜେଲ୍ରେ ଥିବାବେଳେ ଓଡ଼ିଶା ଇତିହାସ ପୁସ୍ତକ ଲେଖିଥିଲେ। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ରହିଛି ପୁସ୍ତକ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।